ଜୀବନ ଯୁଦ୍ଧରେ ହାରିଗଲେ ତନ୍ମୟ ସାହୁ। ଦୀର୍ଘ 80 ଘଣ୍ଟାରୁ ଅଧିକ ସମୟର କଷ୍ଟସାଧ୍ୟ ଅପରେସନ। ତନ୍ମୟଙ୍କ ପାଇଁ ପ୍ରାର୍ଥନା କରୁଥିଲେ ସାରା ଦେଶ। ଉଦ୍ଧାରକାରୀଙ୍କ ଅକ୍ଲାନ୍ତ ପରିଶ୍ରମ ସତ୍ତ୍ୱେ ବୋରୱେଲ ଭିତରେ ଫସି ଯାଇଥିବା 8 ବର୍ଷର ତନ୍ମୟକୁ ବଞ୍ଚାଇ ପାରିଲେନି କେହି। ଶେଷରେ ବୋରୱେଲ ଭିତରୁ ଉଦ୍ଧାର ହୋଇଛି ତନ୍ମୟର ମୃତଦେହ। ମଧ୍ୟପ୍ରଦେଶର ବେତୁଲ ଜିଲ୍ଲା ମାଣ୍ଡାଭି ଗାଁରେ ଖୋଳାଯାଇଥିବା ଗୋଟିଏ ପରିତ୍ୟକ୍ତ ବୋରୱେଲରେ ଗତ ମଙ୍ଗଳବାରଠାରୁ ଫସି ରହିଥିଲା ତନ୍ମୟ। ମଙ୍ଗଳବାର ସନ୍ଧ୍ୟା 5ଟାରେ ତନ୍ମୟ ବୋରୱେଲ ନିକଟରେ ଖେଳୁଥିବା ବେଳେ ହଠାତ୍ ତା ଭିତରେ ଖସି ପଡ଼ିଥିଲା। ପରିବାର ଲୋକେ ତୁରନ୍ତ ପ୍ରଶାସନକୁ ଖବର ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ତନ୍ମୟକୁ ଉଦ୍ଧାର କରିବାକୁ ପ୍ରଶାସନ ସହ NDRF ଓ SDRF ଟିମ୍ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଅପରେସନ ଚାଲିଥିଲା। 4 ଦିନ ଧରି ଉଦ୍ଧାରକାରୀ ଟିମ୍ ଅକ୍ଲାନ୍ତ ପରିଶ୍ରମ କରି ତନ୍ମୟକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଟାଣ ପଥର ଓ ପାଣି ବାହାରିବା ଉଦ୍ଧାରକାରୀ ଟିମ୍ଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜିଂ ସୃଷ୍ଟି କରିଥିଲା। ସମୟ ଗଡ଼ିବା ସହ ତନ୍ମୟର ଜୀବନ ପ୍ରତି ଦେଖାଦେଇଥିଲା ବିପଦ। ତଥାପି ପ୍ରଶାସନ ହାର ନ ମାନି ତନ୍ମୟକୁ ଉଦ୍ଧାର କରିବା ପାଇଁ 55 ଫୁଟ ଗଭୀରର ଗାତ ଖୋଳିଥିଲା। ଏହାପରେ 10 ଫୁଟ ସୁଡ଼ଙ୍ଗ ଖୋଳାଯାଇ ତନ୍ମୟ ନିକଟରେ ଆଜି ଭୋର ସମୟରେ ପହଞ୍ଚିଥିଲା ଉଦ୍ଧାରକାରୀ ଟିମ୍। ଅତ୍ୟନ୍ତ ସତର୍କତାର ସହ ତନ୍ମୟକୁ ଉପରକୁ ଅଣାଯାଇ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ହେଲେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ତନ୍ମୟର ମୃତ୍ୟୁ ଖବର ସାମ୍ନାକୁ ଆସିବା ପରେ ତା ମା ଜ୍ୟୋତି ଓ ବାପା ସୁନୀଲ ସାହୁ ଭାଙ୍ଗି ପଡ଼ିଛନ୍ତି ଆଉ ସବୁଠି ଦେଖାଦେଇଛି ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟମ୍ ଟିଭି।